ବନ୍ଦେ ଭାରତ ଟାଟାରୁ ବ୍ରହ୍ମପୁର ଭାୟା କେନ୍ଦୁଝର, କେନ୍ଦୁଝରକୁ ଉତ୍ତର ଭାରତ ସାଙ୍ଗରେ ଯୋଡ଼ିବାର, କେନ୍ଦୁଝରକୁ ଦକ୍ଷିଣ ଭାରତ ସାଙ୍ଗରେ ଯୋଡ଼ିବାର ଏକ ରାସ୍ତା ଆଜିଠୁ ଆରମ୍ଭ ହେଲା। ବହୁତ ସୁବିଧାରେ କମ୍ ସମୟରେ ଆମେ ପହଞ୍ଚି ପାରିବା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଥିଲେ, ତା 15 ତାରିଖ ଦିନ ଲୋକାର୍ପଣ ହେବ। ଆମେ ଟାଟା ଯାଇପାରିବା, ବ୍ରହ୍ମପୁର ଯାଇପାରିବା ଏବଂ ଯାହାକି କେଉଁଝରର ଆହୁରି ଅନେକ ପାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ଏହାଦ୍ୱାରା ରାସ୍ତା ଖୋଲିଲା। ଦିଲ୍ଲୀ ଗଲେ ଗିଫ୍ଟ ଦେଲେ, ପ୍ରଧାନମନ୍ତ୍ରୀ ହେବା ଆଗରୁ ଦିଲ୍ଲୀକୁ ଦେଲେ ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ କେଉଁଝରକୁ ବନ୍ଦେ ଭାରତ ଦେଲେ। ଏବଂ ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଠିକାର ବିଧାୟକ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କେଉଁଝର ଜିଲ୍ଲାବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସାଧାରଣ ନାଗରିକ ସମସ୍ତଙ୍କ ତରଫରୁ। ଇଏ ଯେଉଁ ଗିଫ୍ଟ ଆଜି ମିଳିଛି ଆଉ କେଉଁଝରକୁ ଏକ ଉପହାର ବୋଲି ଆମେ ଭାବିବା ଏବଂ ଏହାଦ୍ୱାରା କେଉଁଝରର ବିକାଶ ଧାରାରେ ଇଏ ଏକ ନୂଆ ମାଇଲ ଖୁଣ୍ଟ ହିସାବରେ ଛିଡ଼ା ହେଉଛି ବନ୍ଦେ ଭାରତ। ବନ୍ଦେ ଭାରତ ଟ୍ରେନ୍ ଟ୍ରାଏଲ୍ ବେସିସ୍ରେ ଚାଲିଲା, ବହୁତ ସକ୍ସେସ୍। ଟାଇମ୍ ଅନୁସାରେ ଆମର ପୁରା ସକ୍ସେସ୍ ଅଛି। ଆମର ଟାଇମିଂ ତା'ର ଫିକ୍ସ କରାହେଇଥିଲା 8:54, 8:56, ପୁରା ରାଇଟ୍ ଟାଇମ୍ରେ ଗାଡ଼ି ଯାଇଛି। ଏହା ଚାଲିଲା ପରେ ଆମ କେଉଁଝର ବାସୀଙ୍କ ପାଇଁ ବହୁତ ସୁବିଧା ହେଇଯିବ ଆଉ କମ୍ ସମୟରେ ଆମର ଟାଟା ଯିବା ପାଇଁ କିମ୍ବା ଭୁବନେଶ୍ୱର, କଟକ ଯିବା ପାଇଁ ବହୁତ ଗୋଟେ ଭଲ ଟ୍ରେନ୍ ମିଳୁଛି ଆମକୁ। କୋଉ ସମୟରେ କୋଉଠି କୋଉଠି ଯିବ? ଆଜି ଯେଉଁ ଟ୍ରାଏଲ୍ ରନ୍ ହେଲା, କୋଉଠି କୋଉଠି ଗଲା? ଏଇଟା ଟ୍ରାଏଲ୍ରେ ଏଇଟା ଆମର ଟାଟାରୁ ବ୍ରହ୍ମପୁରକୁ ଚାଲୁଛି।